ପାକିସ୍ତାନ ପର୍ଯ୍ୟଟନ ସ୍ଥଳମାନଙ୍କରେ ମହିଳାଙ୍କ ପ୍ରବେଶ ଉପରେ ବ୍ୟାନ୍ ଲଗାଇଲେ ମୁସଲମାନ ସଂଗଠନ। ଇସଲାମୀ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏହା ଜରୁରୀ କହିଲେ ମୁସଲମାନ ସଂଗଠନ। ପୁରୁଷମାନଙ୍କ ସହ ମହିଳାମାନେ ପର୍ଯ୍ୟଟନ ସ୍ଥଳକୁ ଯିବା ହେଉଛି ଅଶ୍ଳୀଳତା। ମହିଳାମାନଙ୍କୁ ସାଙ୍ଗରେ ନେଇ ପୁରୁଷମାନଙ୍କୁ ନ ବୁଲିବାକୁ ନିର୍ଦ୍ଦେଶ। ଭାରତ ବିଭାଜନ ପୂର୍ବରୁ ଯେଉଁ ରାଜ୍ୟର ନାମ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଥିଲା, ଏବେ ତାହାର ନାମ ଖୈବର ପଖତୁନ୍ଖୁବା ହୋଇଯାଇଛି। ଏହି ରାଜ୍ୟରେ ମୁସଲମାନମାନଙ୍କର ଏକ ସମ୍ମିଳନୀରେ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନର ଏହି ରାଜ୍ୟର ବାଜୌଟ୍ଠାରେ ଆୟୋଜିତ ଇସଲାମିକ ଜିର୍ଗା ମହିଳାମାନଙ୍କୁ ପୁରୁଷମାନଙ୍କ ସହ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଯିବା ଉପରେ କଟକଣା ଲଗାଇଦେଇଛି। ଏହି ଇସଲାମୀ ଜିର୍ଗା ଏହି ନିଷ୍ପତ୍ତିକୁ ମୁସଲମାନ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛି। ପର୍ଯ୍ୟଟନସ୍ଥଳୀମାନଙ୍କୁ ପୁରୁଷ ଓ ମହିଳାମାନେ ଯାଇ ସେଠାରେ ଅଶ୍ଳୀଳତା କରୁଛନ୍ତି ବୋଲି ଜିର୍ଗା କହିଛି। ଜିର୍ଗାର ଏହି ରାୟକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ଏହି ଇସଲାମିକ ଜିର୍ଗାରେ ଅନେକ ବୟସ୍କ ମୁସଲମାନମାନେ ସାମିଲ ଥିଲେ। ଜିର୍ଗା ସ୍ପଷ୍ଟ ଭାବେ କହିଛି ଯେ ସରକାର ତାଙ୍କର ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ ପାଳନ କରୁ। ଯଦି ସରକାର ଏପରି କରିବ ନାହିଁ, ତେବେ ଜିର୍ଗା ନିଜେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବ। ଏହି ସମ୍ମିଳନୀର ଆୟୋଜନ ପାକିସ୍ତାନ ଜମାୟତ ଏ ଉଲ୍ମାଏ ଇସଲାମ ଫୈଜି ପକ୍ଷରୁ କରାଯାଇଥିଲା। ପାକିସ୍ତାନରୁ ପ୍ରକାଶିତ ଇଂରାଜୀ ସମ୍ବାଦପତ୍ର ଡନ୍‌ରେ ପ୍ରକାଶିତ ଖବର ଅନୁସାରେ ଜମାୟତ ଏ ଉଲ୍ମାଏ ଇସଲାମ ଫୈଜିର ସଭାପତି ମୌଲାନା ଅବଦୁର ରସିଦ ଏହି ଜିର୍ଗାରେ ଉପସ୍ଥିତ ଥିଲେ। ଜିର୍ଗାରେ ବକ୍ତାମାନେ କହିଥିଲେ ଯେ ବକ୍ରିଦ୍ରେ ଆମେ ଦେଖିଲୁ ଯେ ଅନେକ ମହିଳା ସେମାନଙ୍କର ସହର ଅର୍ଥାତ୍ ସ୍ୱାମୀମାନଙ୍କୁ ନେଇ ଓ କିଛି ସମ୍ପର୍କୀୟମାନଙ୍କୁ ନେଇ ଅନେକ ପର୍ଯ୍ୟଟନସ୍ଥଳରେ ବୁଲୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଏହି ପର୍ଯ୍ୟଟନସ୍ଥଳମାନଙ୍କରେ ଗୀତ ସଙ୍ଗୀତର କାର୍ଯ୍ୟକ୍ରମ କରିଥିଲେ, ନୌକାୟନ ମଧ୍ୟ କରିଥିଲେ। ଏହା ଇସଲାମୀ ଆଇନର ଖୋଲାଖୋଲି ଉଲ୍ଲଂଘନ, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ସେମାନେ ଆହୁରି କହିଥିଲେ ଯେ ଏଭଳି କାମଗୁଡ଼ିକର ଇସଲାମରେ କୌଣସି ପ୍ରକାର ସ୍ଥାନ ନାହିଁ। ମୁସଲମାନ ମହିଳାମାନେ ଇସଲାମ ଦ୍ୱାରା ତିଆରି କରାଯାଇଥିବା ନିୟମ କାନୁନ ମଧ୍ୟରେ ରହିବା ଉଚିତ। ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ମହିଳାମାନଙ୍କର ପ୍ରବେଶ ପୂର୍ଣ୍ଣ ରୂପେ ବନ୍ଦ ହେବା ଆବଶ୍ୟକ। ମହିଳାମାନେ ଏକୁଟିଆ କିମ୍ବା ତାଙ୍କ ସ୍ୱାମୀଙ୍କ ସହ କୌଣସି ସ୍ଥିତିରେ ମଧ୍ୟ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ପ୍ରବେଶ କରିପାରିବେ ନାହିଁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।